କ'ଣ ଆପଣ ଜାଣିଛନ୍ତି, ଆଣ୍ଠୁ ବଥା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ? ଆଣ୍ଠୁ ବଥା ରୋଗକୁ ଆମେ ଇଜିଲି ବଢ଼ିବାରେ ରୋକିପାରିବା। ଏହି ରୋଗ ଘରୋଇ ଚିକିତ୍ସାରେ ବି ଭଲ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ doctor Ashish Kumar Sahu from SCB medical college and hospital, Cuttack. ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ କି ଆଣ୍ଠୁ ବଥା ରୋଗ କେତେ କମନ୍ ରୋଗ ଆଉ ସେଇଟା କେମିତି ହୁଏ ଆଉ ତାହାର କ'ଣ କ'ଣ ସବୁ ଲକ୍ଷଣ ଥାଏ। ସେଇ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟି ଦେଖିପାରିନଥିଲେ, ତା ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଦେଇଛି, ନହେଲେ ଉପରେ ଦେଇଥିବା ଲିଙ୍କରେ ଯାଇଛି ଦେଖିପାରିବେ। ତାହେଲେ ଆପଣ ଏବେ ଜାଣିଗଲେ କି ଆପଣଙ୍କୁ ଆଣ୍ଠୁବାତ ରୋଗ କିମ୍ବା ଅଷ୍ଟିଓଆର୍ଥ୍ରାଇଟିସ୍ ନି ରୋଗ ଅଛି କି ନାହିଁ। ଯଦି ନାହିଁ, ତ ଆପଣ ସତର୍କ ହେଇଯାଆନ୍ତୁ କି ଏଇ ରୋଗ ଆପଣଙ୍କୁ ବୟସ ହେଲେ ଯେମିତି ନ ହଉ। ଆଉ ଯଦି ହେଲା, ବଢ଼ିବାରେ ଆମେ କେମିତି ରୋକିବା ଆଉ ଡକ୍ଟରଙ୍କ ପରାମର୍ଶ କେବେ ନେବା ଆଉ କେତେବେଳେ ନେବା, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଆଜିର ଭିଡ଼ିଓରେ ଆମେ ତିନିଟି କଥା ଜାଣିପାରିବା: ଆଣ୍ଠୁ ବଥା ରୋଗକୁ କେମିତି ରୋକିପାରିବା, ଘରୋଇ ଉପଚାର କ'ଣ କ'ଣ କରିପାରିବା ଆଉ ଡାକ୍ତରଙ୍କ ପରାମର୍ଶ କେତେବେଳେ ନେବା। ଫାଷ୍ଟ ହେଉଛି ପ୍ରିଭେନ୍ସନ୍ ଅଫ୍ ଅଷ୍ଟିଓଆର୍ଥ୍ରାଇଟିସ୍। ଆଣ୍ଠୁ ବଥା ରୋଗକୁ କେମିତି ରୋକିପାରିବା? ଆପଣଙ୍କୁ ଯେଉଁ ବି ଏଜ୍ ହଉନା କାହିଁକି, ଏଇ ପାର୍ଟଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଆଣ୍ଠୁ ବଥା ରୋଗକୁ ଆମେ ପାଞ୍ଚଟା ଲାଇଫଷ୍ଟାଇଲ ମୋଡିଫିକେସନ କରି ଇଜିଲି ରୋକିପାରିବା। ଫାଷ୍ଟ ଆଣ୍ଡ ଫରମୋଷ୍ଟ, ଆପଣଙ୍କୁ ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କରିବାକୁ ବନ୍ଦ କରିବାକୁ ପଡ଼ିବ। କାରଣ ତଳେ ବସି ଝାଡ଼ା ଗଲେ ଆଣ୍ଠୁ ବେଶୀ ବେଣ୍ଡ ହୁଏ। ଆଣ୍ଠୁ ବେଣ୍ଡ ହେଲେ ଆଣ୍ଠୁରେ ବହୁତ ପ୍ରେସର ପଡ଼େ। ସେଥିପାଇଁ କମୋଡ ଲାଟ୍ରିନ୍ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ କିମ୍ବା ଉଚ୍ଚା ପାଇଖାନା। କିନ୍ତୁ କେତେ ଲୋକ କୁହନ୍ତି, ଆମେ ଭଡ଼ା ଘରେ ରହୁ, ଗାଁରେ ରହୁ, କମୋଡ ଲାଟ୍ରିନ୍ କେମିତି କ'ଣ କରିବୁ? ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ବି ଗୋଟେ ଭଲ ଉପାୟ ଅଛି। ଆପଣ ମାର୍କେଟରେ ମିଳୁଥିବା ଓଲ୍ଡ ଏଜ୍ ମାନଙ୍କ ପାଇଁ ଚେୟାର ବାଲା ଲାଟ୍ରିନ୍ ଆଣି ବସିକି ୟୁଜ୍ କରିପାରିବେ। ଯଦି ନ ହେଉଛି, ତାହେଲେ ଆପଣ ଘରେ ଥିବା ଯେକୌଣସି ବି ପ୍ଲାଷ୍ଟିକ ଚେୟାରକୁ ରାଉଣ୍ଡ ସେପ୍ରେ କିମ୍ବା ଗୋଲ ଆକାରରେ କାଟିକି ବ୍ୟବହାର କରିପାରିବେ। କିନ୍ତୁ ଯଦି ଆଣ୍ଠୁ ଭାଙ୍ଗିକି ତଳେ ବସି ଲାଟ୍ରିନ୍ କରିବେ, ତ ଏ ରୋଗକୁ କମେଇବା ମୁସ୍କିଲ ହେଇଯିବ। ସେକେଣ୍ଡ, ଆମେ ତଳେ ଚକା ପକେଇକି ବସିକି ଖାଇବାନି। ଉଚ୍ଚା ଜାଗା କିମ୍ବା ଡାଇନିଂ ଟେବୁଲ ଚେୟାରରେ ବସିକି ଖାଇବା। ତଳେ ବସିଲେ ଗୋଡ଼ ଲମ୍ବେଇକି ସିଧା କରି ବସିବା, ନହେଲେ ଆଣ୍ଠୁ ଭାଙ୍ଗିକି ବସିଲେ ହାଡ଼ ଦିଟା ଘଷି ହେଇକି ଆଣ୍ଠୁ ବଥା ହବ। ଥାର୍ଡ, ସିଢ଼ି ଚଢ଼ାଚଢ଼ି କମ୍ କରିବା। କାରଣ ସିଢ଼ି ବେଶୀ ଚଢ଼ିଲେ ଆଉ ଓହ୍ଲେଇଲେ ଆଣ୍ଠୁ ଉପରେ 3-4 ଗୁଣା ପ୍ରେସର ପଡ଼େ। ଏଇଟାରେ କେତେ ପେସେଣ୍ଟସ୍ କହିଲେ, ଆମେ ତ ଉପର ଘରେ ରହୁଛୁ, କେମିତି କ'ଣ କରିବା? ଆପଣମାନେ ସିଢ଼ି ୟୁଜ୍ କରନ୍ତୁ, କିନ୍ତୁ କମ୍ ୟୁଜ୍ କରନ୍ତୁ। ଦରକାର ଜିନିଷ ହେଲେ ହିଁ ବ୍ୟବହାର କରନ୍ତୁ। ତାହେଲେ ଆମେ ଏଇ ରୋଗକୁ କମ୍ କରିପାରିବା। ଫୋର୍ଥ, ୱେଟ୍ କଣ୍ଟ୍ରୋଲ। ଆଜିକାଲି ଦୁନିଆରେ ଓଜନ ବଢ଼ିବା ବହୁତ କମନ୍ ରୋଗ ହେଇଗଲାଣି। ବେଶୀ ଓଜନ ଯୋଗୁଁ ଆଣ୍ଠୁରେ ବହୁତ ପ୍ରେସର ପଡ଼େ। ଆଣ୍ଠୁର ଗ୍ୟାପ୍ କମିଯାଏ। ଆର୍ଟିକୁଲାର କାର୍ଟିଲେଜ ସେ ପ୍ରେସର ସମ୍ଭାଳି ନ ପାରି ନଷ୍ଟ ହୋଇଯାଏ। ସେଥିପାଇଁ ୱେଟ୍ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ହେଲ୍ଦି ଡାଏଟ୍ ଆଉ ରେଗୁଲାର ଏକ୍ସରସାଇଜ କରି ଆପଣଙ୍କ ୱେଟ୍କୁ କଣ୍ଟ୍ରୋଲରେ ରଖନ୍ତୁ, ଯାହା ବିଷୟରେ ମୁଁ ଆଉ କୋଉ ଭିଡ଼ିଓରେ ପୁରା ଡିଟେଲରେ କହିଦେବି। ଫିଫ୍ଥ, ବ୍ଲଡ ଟେଷ୍ଟ କରିବା, କିନ୍ତୁ ଡକ୍ଟରଙ୍କ ପରାମର୍ଶରେ। କାରଣ ଥାଇରଏଡ, ଡାଇବେଟିସ୍ ଭଳି ରୋଗ ବି ଅଷ୍ଟିଓଆର୍ଥ୍ରାଇଟିସ୍ ନି କରିପାରେ। ସେଥିପାଇଁ ସଠିକ blood test under doctor guidance is very important. ଏବେ ଆସିବା ଟ୍ରିଟମେଣ୍ଟ ପାର୍ଟକୁ, ଯୋଉଟାକୁ ଆମେ ଦି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଘରୋଇ ଚିକିତ୍ସା, ଯୋଉଟା ଆପଣମାନେ କରିପାରିବେ, ଆଉ ଗୋଟେ ହେଉଛି ମେଡିକାଲ ଟ୍ରିଟମେଣ୍ଟ, ଯୋଉଟା ଆମେ କରିବୁ। ଫାଷ୍ଟ ହେଉଛି ଘରୋଇ ଚିକିତ୍ସା କିମ୍ବା ହୋମ୍ ଟ୍ରିଟମେଣ୍ଟ। ଯଦି ଆପଣଙ୍କ ପେନ୍ ଇନିସିଆଲ ଷ୍ଟେଜରେ ଅଛି, ତ କିଛି ସମୟ ପୂର୍ବରୁ କହିଥିବା ପ୍ରତିକାର ମାନଙ୍କୁ ଆପଣ ଠିକ ଭାବରେ ମାନିବେ, ଷ୍ଟ୍ରିକ୍ଟଲି ମାନିବେ। ଆଣ୍ଠୁକୁ ରେଷ୍ଟ ଦେବା, ଆଣ୍ଠୁ ଭାଙ୍ଗିକି ବସିବାନି। ତା ମାନେ ନୁହେଁ କି ଆପଣ କମ୍ପ୍ଲିଟ ବେଡ୍ ରେଷ୍ଟ କରିବେ। ଆପଣ ହାଲକା ଚାଲାବୁଲା କରିପାରିବେ। ଗୋଟେ ଡାଉଟ୍ ଲୋକମାନଙ୍କ ମନରେ ଥାଏ କି, ସାର୍, ଆଣ୍ଠୁବାତ ରୋଗରେ ଗରମ ସେକ ଦବୁ ନା ବରଫ ଲଗେଇବୁ? ଯଦି ସ୍ୱେଲିଂ ଅଛି କିମ୍ବା ଫୁଲି ଯାଇଛି, ଲାଲ ହେଇଯାଇଛି, ବେଶୀ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ବରଫ ଲଗେଇ ପାରିବେ। ନର୍ମାଲ ପେନ୍ ଥିଲେ ଆରାମ ଲାଗିବା ପାଇଁ ଆପଣ ୱାର୍ମ କମ୍ପ୍ରେସନ କିମ୍ବା ଗରମ ସେକ ଦେଇପାରିବେ। କୋଉ ରୋଗରେ ଗରମ ସେକ ଦେବା ଆଉ କୋଉ ରୋଗରେ ବରଫ ଲଗେଇବା, ସେଇ ଭିଡ଼ିଓ, ଫୁଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ କେବେ କରିଦେବି। ଆଣ୍ଠୁର ସପୋର୍ଟ ପାଇଁ ଆଣ୍ଠୁ ବେଲ୍ଟ ବାନ୍ଧିବା ନିହାତି ଜରୁରୀ, କାରଣ ନି କ୍ୟାପ୍ ଆଣ୍ଠୁରେ ବେଶୀ ପ୍ରେସର ପଡ଼ିବାକୁ ଦିଏନି। ଫୋର୍ଥ ହେଉଛି ଫିଜିଓଥେରାପି କିମ୍ବା ୟୋଗା କିମ୍ବା ଏକ୍ସରସାଇଜ କରିବା। ମୁଁ ଦୁଇଟି ଏକ୍ସରସାଇଜ ଏଇଠି କହିଦେଉଛି, ଯୋଉଟା ଆପଣ ସଠିକ ଭାବରେ ଦିନକୁ 2 ଥର 10-15 ମିନିଟ ଭାବରେ କରିବେ। ଫାଷ୍ଟ ହେଉଛି କ୍ୱାଡ୍ରିସେପ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ। ଏଇ ଏକ୍ସରସାଇଜରେ ଆମେ କ'ଣ କରିବା? ଗୋଡ଼ ଲମ୍ବେଇକି ସିଧା ହେଇକି ଖଟ ଉପରେ ବସିବା। ଜଙ୍ଘର ମାଂସପେଶୀକୁ ପୁରା ଟାଇଟ୍ କରିବା। ତାହେଲେ ଆମେ ଦେଖିବା କି ଆମର ଚକି ହାଡ଼ ଅଟୋମେଟିକ ତଳକୁ ଦବି ଯାଉଛି। ଏଇ ପୋଜିସନରେ ମସଲ ଟାଇଟ୍ କରିକି ଆମେ 1ରୁ 10 ଗଣିବା। ଆଉ ଏଇ ଏକ୍ସରସାଇଜକୁ ଏଇ ପୋଜିସନରେ ଆମେ 10-15 ଥର ରିପିଟ୍ କରିବା। ଆଉ ଗୋଟେ ହେଉଛି ଷ୍ଟ୍ରେଟ୍ ଲେଗ୍ ରେଜ୍ ଟେଷ୍ଟ। ଏଇ ଏକ୍ସରସାଇଜରେ ଆମେ ଖଟ ଉପରେ ସିଧା ହେଇକି ଶୋଇବା, ଆଣ୍ଠୁ ନ ଭାଙ୍ଗି ଗୋଡ଼ ସିଧା କରି ରଖିବା ଆଉ ଗୋଡ଼ଟି ଖଟ ଉପରୁ ଟିକେ ଉଚ୍ଚା କରି ଉଠେଇବା ଆଉ ଜଙ୍ଘ ମାଂସକୁ ପୁରା ଟାଇଟ୍ କରିବା ଆଉ ଏଇ ପୋଜିସନରେ 1ରୁ 10 ଗଣିବା ଆଉ ଏଇ ଏକ୍ସରସାଇଜକୁ ଆମେ 10-15 ଥର ରିପିଟ୍ କରିବା। ଏହି ସବୁ ଏକ୍ସରସାଇଜେସ୍ ଦ୍ୱାରା ମସଲ୍ ଷ୍ଟ୍ରେନ୍ଥ ବଢ଼ିବ, ଆଣ୍ଠୁ ଉପରେ ପ୍ରେସର କମ୍ ପଡ଼ିବ, ତ ନି ପେନ୍ କମ୍ ହେବ। ନର୍ମାଲ ପେନ୍ କିଲର ସ୍ପ୍ରେ ମ୍ୟାକ୍ସିମମ୍ 2-3 ଦିନ ହିଁ ୟୁଜ୍ କରିପାରିବେ। ରେଗୁଲାର ୟୁଜ୍ ଜମା କରିବେ ନାହିଁ। ଯଦି ପେନ୍ କଣ୍ଟିନ୍ୟୁ ରହିଲା, ଆପଣ ନିୟରେଷ୍ଟ ଡକ୍ଟରକୁ ଯାଇ ଦେଖା କରିପାରିବେ। ଏହି ସବୁ ଘରୋଇ ଚିକିତ୍ସା ମାଧ୍ୟମରେ ଯଦି ଆପଣଙ୍କ ପେନ୍ କମୁନି କିମ୍ବା ବଥା ଜାରି ରହୁଛି, ତ ଆପଣ ଆମ ପାଖକୁ ଆସିପାରିବେ। ଏବେ ଆସିବା ମେଡ଼ିକାଲ ଟ୍ରିଟମେଣ୍ଟ। ଆମେ ଦେଖିବୁ ଆପଣ ଏବେ ଯାଇ ଯାହା ବି କରୁଛନ୍ତି, ଠିକ୍ ଭାବରେ କରୁଛନ୍ତି ନା ନାହିଁ। ଫାଷ୍ଟ ଆମେ ଠିକ୍ ମେଡ଼ିସିନ ଦେବୁ ବଥା କମିବାକୁ। ଯାହା ଯାହା ଦରକାର, ବ୍ଲଡ୍ ଟେଷ୍ଟ ସବୁ ଆମେ କରିବୁ। ବେଲ୍ଟ ଠିକ୍ ସେ ପିନ୍ଧୁଛନ୍ତି ନା ନାହିଁ ଆମେ ଦେଖିବୁ। ଲାଇଫଷ୍ଟାଇଲ ମୋଡିଫିକେସନ କ'ଣ କ'ଣ ପାଳୁଛନ୍ତି ଆମେ ଦେଖିବୁ। ଆଣ୍ଠୁକୁ ଠିକ୍ ଭାବରେ ରେଷ୍ଟ ଦେଉଛନ୍ତି ନା ନାହିଁ। ଦରକାର ପଡ଼ିଲେ ଏକ୍ସରେ କରିକି ବି ଦେଖିବୁ ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ନି କେତେ ପ୍ରୋଗ୍ରେସ୍ ହେଲାଣି। କ'ଣ କ'ଣ ସବୁ ଏକ୍ସରସାଇଜ କରୁଛନ୍ତି ଆମେ ଦେଖିବୁ। ଆଉ ନହେଲେ ଠିକ୍ ଏକ୍ସଟେଣ୍ଡେଡ୍ ଫିଜିଓଥେରାପି ଆମେ ଆପଣଙ୍କୁ ଶିଖେଇବୁ। ଯଦି ଆପଣଙ୍କର ଏଇ ସବୁରେ ଆଣ୍ଠୁ ବଥା ରୋଗ କମୁନାହିଁ, ତ ଆମେ ଆଣ୍ଠୁ ଭିତରେ ଇଞ୍ଜେକ୍ସନ ଦେଉ କିମ୍ବା ଅପରେସନ ପାଇଁ ସଜେଷ୍ଟ କରୁ, ଯୋଉଟାରେ ଆମେ ଆପଣଙ୍କ ଆଣ୍ଠୁର ସବୁ ଖରାପ ହାଡ଼କୁ କାଢ଼ିକି ନୂଆ ଆଣ୍ଠୁ ଲଗାଉ, ଯାହାକୁ ଆମେ ମେଡ଼ିକାଲ ଭାଷାରେ ଟୋଟାଲ ନି ରିପ୍ଲେସମେଣ୍ଟ କହୁ। ତ ଆଜି ଏଇ ଭିଡ଼ିଓର ମେନ୍ ଶିକ୍ଷା ଏଇକି ଯେ ଆଣ୍ଠୁ ଭାଙ୍ଗିକି ବସିବେନି। ଯାହା ମାନିକି ଚଳନ୍ତୁ ନ ଚଳନ୍ତୁ, ଏଇ ଜିନିଷଟା ସିଓର ମନେ ରଖି ଚଳିବେ। This is the take home message. Mainly ମୁଁ ଏଇ ଭିଡ଼ିଓ କରିଥିଲି, ଆପଣ ଆଣ୍ଠୁ ବାତ ରୋଗକୁ ଜାଣନ୍ତୁ, ସତର୍କ ରୁହନ୍ତୁ ଆଉ ତାକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ଆଣ୍ଠୁ ବାତ ରୋଗକୁ ଭଲ କରିବାରେ ସାହାଯ୍ୟ କରିବ। କିଛି ବି ଅସୁବିଧା କିମ୍ବା ଡାଉଟ୍ସ ଥିଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।